ନମସ୍କାର ମୁଁ ସନ୍ତୋଷ ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଦର୍ଶକ ବନ୍ଧୁ ଆଜି ପ୍ରଶ୍ନକାଳର ବିଷୟବସ୍ତୁ ସନ୍ଦେହ ଘେରରେ ତଦନ୍ତ ଆମେ ଏଇଥିପାଇଁ ସନ୍ଦେହ ଘେରରେ କହୁଛୁ କାହିଁକିନା ବର୍ତ୍ତମାନ ସମୟରେ କଟକ ଜିଲ୍ଲା ମାହାଙ୍ଗାର ନୃତାଙ୍ଗ ଗାଁର ଡବଲ୍ ମର୍ଡ଼ର ଘଟଣା ରାଜ୍ୟବ୍ୟାପୀ ଏବେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ଏ ଚାଞ୍ଚଲ୍ୟ ଏଇଥିପାଇଁ ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିବ ଶତ୍ରୁତା ଆକ୍ରୋଶ ମଧ୍ୟ ରହିବ କିନ୍ତୁ ଇଏ ସବୁର ମାନେ ଯେ ହତ୍ୟା ଏକଥା ଏଇଠୁ ହିଁ ସାମ୍ନାକୁ ଆସିଛି ৰাজ্যৰে গোটেইপাৰে গোটেই ৰাজনীতিক হত্যা হ'লবলৈ সমস্তে চুপ ৰোলে কিন্তু সতুৰি বৰ্ষ ঊৰ্ধ বৃদ্ধি দুই দুইজণক হত্যা কৰপচন্দা কৰোঁতে বিজেপি কংগ্ৰেছ চৰকাৰক ঘেৰুৱা বেলেগ চৰকাৰী বাবু মানে কিন্তু কৈছিল যি মানে পুলিচ বাবু সেই কিন্তু মন্ত্ৰী প্ৰতাপ জেৰা না এফ আই আৰ তদন্ত পৰিচৰভুক্ত পাৰি কি যোনানে মুখ্য অভিযুক্ত অতি পূৰ্বত ব্লক অধ্যক্ষ ভিকাৰী স্বাই ও তিয়ে সৰপঞ্চ স্বামী অহা প্ৰফুল্ল বিশ্বল ভাই ই মুখ্য অভিযুক্ত সমেত মন্ত্ৰী প্ৰতাপ জেৰা পুলিচ এই পৰ্যন্ত এফ আই আৰ নাথাকিবলৈ গিফ কৰোঁ

ଯେଉଁ ଯାହାକୁ ହତ୍ୟା କରାଯାଇଛି ତା'ର ମୃତ୍ୟୁକାଳୀନ ଜମାନବନ୍ଦୀ ପୋଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏସବୁ ଭିତରେ ଆଇନ ମନ୍ତ୍ରୀ ମଧ୍ୟ ଛନ୍ଦି ହୋଇଛନ୍ତି ତେର ନମ୍ବର ଅଭିଯୁକ୍ତ ଭାବେ ଆଇନ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ପ୍ରକାଶ ମିତ୍ର ଏକ ବିଷୟରେ ଏକଥା ମଧ୍ୟ କହିଛନ୍ତି ଯେ ପୋଲିସ ଚାପରେ ରହୁଛି ରାଜ୍ୟବ୍ୟାପୀ ଜିଲ୍ଲା ଗୁଡ଼ିକରେ ପୋଲିସ କିଏ କେଉଁଠି ରହିବ ଏକଥା ସରକାରୀ ସ୍ତରରେ ଡିସାଇଡ଼ କରାହେଉଛି ବାସ୍ତବରେ ଏଥିରେ କେତେ ଦୂର ସତ୍ୟାସତ୍ୟ ଅଛି ବୋଲି ଆପଣଙ୍କୁ ଲାଗୁଛି ନା ଇଏ ଗୋଟିଏ ରାଜନୀତିକ ଅଭିଯୋଗ देखंतु आज आम केंद्रीय प्रभारी ड पुरंदेश्वरी सहित आम राज्य सभापती नेतृत्व आम्ही समस्ते जाईल एवं कुळमणी बराळ ए दिव्यसिंग बराळ परिवार आम्ही भेटलु द्यसिंग बराळ तिन पूर सह कथवार्ता स्पष्ट भारत ତାଙ୍କର ପୁଅମାନେ କହିଲେ ଯେ ଯେତେବେଳେ ଦିବ୍ୟସିଂହ ବରାଳଙ୍କର ଦେହାନ୍ତ ହେଲା ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ମୃତ୍ୟୁ ସ୍ପଟରେ ହୋଇନାହିଁ ତାଙ୍କର ମୃତ୍ୟୁ ହସ୍ପିଟାଲରେ ହେଇଥିଲା ଏବଂ ହସ୍ପିଟାଲରେ ମୃତ୍ୟୁବରଣ କରିବା ପୂର୍ବରୁ ସେ ସ୍ପଷ୍ଟ ଭାବରେ କହି ରଖିଲେ ଯେ କେମିତି ତାଙ୍କର ଘଟଣା ଘଟିଲା ପିଲାମାନେ ଯେତେବେଳେ ପଚାରିଲେ ତାଙ୍କ ବାପାଙ୍କୁ ଯେ କେମିତି ଘଟଣା ଘଟିଲା ସେ ସବୁ କଥା କହିଲେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ କେମିତି କେମିତି ହତ୍ୟା ହେଲା ଯେତିକି ସେ ପାରିଲେ ତାଙ୍କର ସେଇ ଯେଉଁ ସିରି ଅବସ୍ଥାରେ ସେ ତାକୁ କହିଲେ ସେଇ କଥାକୁ ନେଇକିରି ଆମ କେନ୍ଦ୍ରୀୟ ପ୍ରଭାରୀ ଏବଂ ପ୍ରକାଶ ମିଶ୍ର ସ୍ପଷ୍ଟ ଭାବରେ କହି ରଖିଲେ ଦ୍ୟାଟ ଦିବ୍ୟସିଂ ବରାଳଙ୍କର ମୃତ୍ୟୁ ପୂର୍ବର ଘଟଣାକୁ ଯେଉଁ ବୟାନ କରିଲେ ସେଇଟା ତାଙ୍କର ଡାଇଙ୍ଗ ଡିକ୍ଲେସନ୍ ଭାବରେ ପୋଲିସ ତାକୁ ଅନ୍ତର୍ଭୁକ୍ତ କରିବା କଥା ତାଙ୍କ ବୟାନକୁ କିନ୍ତୁ ପୋଲିସ ତଦନ୍ତ ବେଳେ ତାଙ୍କର କଥାକୁ ଏପର୍ଯ୍ୟନ୍ତ ଡାଇଙ୍ଗ ଡିକ୍ଲେସନ୍ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଯାହା ସିଏ କହିଛନ୍ତି ତାକୁ ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ କରିନାହାନ୍ତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏବଂ ରାଜ୍ୟର ପୋଲିସ ଯେଉଁମାନେ ତଦନ୍ତ କରୁଛନ୍ତି କିଛି ଲୋକଙ୍କୁ କିଛି କଥାକୁ ସତ କଥାକୁ ଲୁଚେଇବା ପାଇଁ ଏ ଯେଉଁ ତଦନ୍ତ ତାଙ୍କରି ତାଙ୍କ ସୁବିଧା ଅନୁସାରେ କରୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟିଛି କୁଳମଣି ବରାଳଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିବାର ପାଖାପାଖି ମାସେ ପନ୍ଦର ଦିନ ପୂର୍ବରୁ ସେ ଡିଜିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଚିଠି ଦେଇଥିଲେ ଯେ ୟା ପୂର୍ବରୁ ଦୁଇ ବର୍ଷ ପୂର୍ବରୁ ବିକାଶ ଜେନାଙ୍କର ଯେଉଁଭଳି ଭାବରେ ହତ୍ୟା ହେଇଥିଲା ତାଙ୍କର ହତ୍ୟାକାରୀ ମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ ପୋଲିସ ତଦନ୍ତ କରୁନାହିଁ ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କୁ କହିଥିଲେ ଆପଣମାନେ ନିଜେ ଆକୁ ତଦନ୍ତ କରନ୍ତୁ ଏବଂ ଆମେ ଯେଉଁମାନେ କହୁଛୁ ଅର୍ଥାତ୍ କୁଳମଣି ବରାଲ ଯେଉଁ ବାରମ୍ବାର ଏ କଥା ଉଠାଉଛନ୍ତି ତାଙ୍କ ଉପରେ ମଧ୍ୟ ହତ୍ୟା ଏବଂ ଆକ୍ରମଣର ଭୟ ଦିଆଯାଇଛି ଆଜ୍ଞା એબં જનતા દળ નેતા દ્વારા સેઠિકાર વિધાયક એવું મંત્રી દ્વારા તરફ હત્યાર ધમક દીયા જઈ સ્પષ્ટ જણા પડુ જે વિજુ જનતા દ્વારા એ હત્યા કરાઈ છે એ કુળમણી

କାହିଁକି ପଚରା ଉଚରା ପ୍ରାୟ କରାଯାଉ ୟାକୁ ନେଇ ଗୋଟିଏ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କଥା ଆସୁଛି ତେର ନମ୍ବର ଅଭିଯୁକ୍ତ ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି ଆମେ ସମସ୍ତେ ଜାଣିଛନ୍ତି ଦୋଷୀ ଦୋଷ କରିବା ପରେ ତାର ଦୋଷର ମାତ୍ରା ଯେତିକି ଏବଂ ଦୋଷୀକୁ ଦୋଷ କରିସାରିବା ପରେ ତାପରେ ତାକୁ ଘଣ୍ଟ ଘୋଡେଇବାର ମାତ୍ରା ତାଠୁ ମଧ୍ୟ ଅଧିକ ସବୁ ଭିତରେ ମନ୍ତ୍ରୀ ପ୍ରତାପ ଜେନା ବର୍ତ୍ତମାନ ସମୟରେ ସନ୍ଦେହ ଘର ଭିତରେ ଅଛନ୍ତି ଏହା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶ୍ନ ପଚରାଗଲେ ସେ ମଧ୍ୟ ଘଟଣାକୁ ବାହାରୁଛନ୍ତି ଯଦି ସାଧାରଣ ଲୋକେ ପ୍ରଶ୍ନ ଉଠାଉଛନ୍ତି ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ତାହେଲେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବାରେ କଣ ଅସୁବିଧା ଅଛି ନିକୁଞ ସାହୁ ନାଇଁ ଏ ଘଟଣାରେ ମନ୍ତ୍ରୀ କି ତଦନ୍ତ ପରିସରଭୁକ୍ତ ଆଣିବା ନ ଆଣିବା ইয়ে পুলিশ বিভাগের কথা কিন্তু সাধারণ লোকের গোটে মত ভাবে যা প্রচলিত কথা যান না এফআইআর দিয়ে যায় স্থানীয় পুলিশ সেমান ইন্টগ্রেট করে সি যে হুত কিন্তু আজি এ ক্ষেত্রে দেখা যাচ্ছে সমস্ত মুদলা উপরে যেভাবে ভাবে এমানে পুলিশ পদক্ষেপ নেওয়ার কথা ମନ୍ତ୍ରୀଙ୍କ କ୍ଷେତ୍ରରେ କୋହଳ ମନୋଭାବ କ'ଣ ପାଇଁ ଏତ ହେଉଛି କଥା ଆଜ୍ଞା ଲୋକଙ୍କ ମନରେ ସନ୍ଦେହ ଆଜ୍ଞା ରାଜନୈତିକ ଦଳମାନେ ଏହାକୁ ପ୍ରଶ୍ନ କରୁଛନ୍ତି ଏ କଥା ବିଜେଡି ବାରମ୍ବାର କହୁଛି ମୋର କହିବା କଥା ଖାଲି ମନ୍ତ୍ରୀ ନୁହନ୍ତି ଦୀର୍ଘ ଦିନ ଧରି ଗୋଟେ ସ୍ଥାୟୀ ସରକାର ଓଡ଼ିଶାରେ ଲୋକ ରଖିଲା ପରେ ସମସ୍ତ ପ୍ରଶାସନ ସେ ପୋଲିସ ଠୁ ନେଇ ଅନ୍ୟ ପ୍ରଶାସକ ସମସ୍ତେ ଗୋଟିଏ ଧାରାରେ ବାନ୍ଧି ହୋଇଯାଇଛନ୍ତି ସମସ୍ତେ ଭାବୁଛନ୍ତି ବୋଧହୁଏ ଏ ସରକାର ହେଲା ସ୍ଥାୟୀ ସରକାର ଆମେ ଯାହା କରିବା ସେମାନଙ୍କ କଥାରେ ସେମାନଙ୍କ ସ୍ୱାର୍ଥରେ ଯେଉଁଥିପାଇଁ ଏମାନେ ସସାହଜ ଜୁଟେଇ ପାରୁନାହାନ୍ତି ଜଣେ ଅଭିଯୁକ୍ତ ଯିଏ ମନ୍ତ୍ରୀ ତାଙ୍କୁ ପଚରାଉଚରା କରିବା ପାଇଁ বা থানা পর্যন্ত ডাকিবা পাই আজ্ঞা সমান প্রশ্ন মধ্যে সবুজ অভিযোগ নিকু যাব আমি আপনা পাখ খুব শীঘ্র ফেরিব রবিদাস সম জড়িত ছন্তি সুক্ত দাস আপনা চাইবি যে প্রশ্ন হউচি যে আইন মন্ত্রী নিজে 13 নম্বর অভিযুক্ত ভাবে পুলিশ বদ্ধ তাঙ্ক না কো রেজিস্টার করিছে এবং সবুটি অভিযোগ যে আইন মন্ত্রী কো কেবে এবে তদন্ত পরিসরভুক্ত করি পারিব নাই কাইকিনা পুলিশ উপরে চাপ পড়িব যো কথা আজি প্রকাশ মিশ্র অভিযোগ করিছন্তি ରାଜନୈତିକ ଶତ୍ରୁତା ଭିତରେ ହତ୍ୟା ଭଳି ଏକ ସାଙ୍ଘାତିକ ଘଟଣା ସାମ୍ନାକୁ ଆସୁଛି ଆଜି ବିଜେପି ହୋଇଛି କାଲି ବିଜେଡ଼ି ହେବ ଏବଂ କାଲି କଂଗ୍ରେସ ହେବ ଇଏ ସବୁ ଭିତରେ ରାଜନୀତିକ ହତ୍ୟା ଏବଂ ତା ଭିତରେ ବରିଷ୍ଠ ମନ୍ତ୍ରୀମାନଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ଘଟଣାରେ ନାଁ ଆସିବା ଏବଂ ସେମାନେ ମଧ୍ୟ ଆଇନର ଜାଲରେ ଛନ୍ଦି ହେବା ଏବଂ ସେମାନଙ୍କୁ ସାଧାରଣ ଲୋକଙ୍କର ସନ୍ଦେହ ଦୂର ନ କରିବା ପାଇଁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଯଦି ଦୋଷ ଅଛି ତାଙ୍କ ବିରୋଧରେ ଦଣ୍ଡବିଧାନ କରିବା ସରକାରଙ୍କର ଏ ଆଭିମୁଖ୍ୟ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ না দেখুন যে এ ঘটনা ঘটেলা তা পর দিন মধ্যে আপনার চ্যানেল এবং অন্য চ্যানেলি যে যেহেতু যে অভিযোগ হয়েছে এতলা হয়েছি সে মন্ত্রী প্রতাপ জেলা না সিধা সহ ভাবে রয়েছে আজ্ঞা তে এ ঘটনা যদি প্রকৃত মুখ্যমন্ত্রী চাহুমা যে ঘটনা গোটে নিরপেক্ষ তদন্ত হওয়ার দরকার যেটা নিহা দরকার তাহলে মন্ত্রী গোটে ইস্তফা দায়িত্ব দেদেবা উচিত কৌচি সে যদি সেটি তদন্ত খসি যাতে পুঁ মন্ত্রী হবার কিছু অসুবিধা নাই এইটা প্রথম দিনে আজ মধ্যে কুচি এই ঘটনার পুলিশ কিছু লোক গিরফ করেছে পুলিশ ইভিতরে কিছু লোকক গিরফ করেছে অভিযুক্ত এবং তার ভিতরে যে মুখ্য অভিযুক্ত বলে কৌছেন সে মানিছে সব কথা হয়েছে কিন্তু আজকে গোটে বড় কথা আউচি যে মন্ত্রী কথা আসুচি মন্ত্রী বিষয়ে যা তথ্য মধ্যে আসুচি ଆ ଭିତରେ ହତ୍ୟା ବାଦ୍ ହତ୍ୟା ପଛରେ ଗୋଟେ କ୍ରିମିନାଲ୍ କନସ୍ପିରେ ଆଉ କୁହନ୍ତି ଯେଉଁଠି କ୍ରିମିନାଲ୍ କନସ୍ପିରେସି ଯ ଟ୍ୱେଣ୍ଟି ସେଇଭଳିଆ ଗୋଟେ ବ୍ୟବସ୍ଥା ଭିତରେ ଅଛି କି ସେଠି ଯଦି ଅଛି କ୍ରିମିନାଲ୍ କନସ୍ପିରେସିରେ ଯଦି ଅଛନ୍ତି ନା ନାହିଁ କେମିତି ଜଣାପଡ଼ିବ କାରଣ ବରାବର ଯେଉଁ କୁହାଯାଉଛି ବକ୍ତବ୍ୟ ସବୁ ଆସୁଛି ଯେ କ୍ରିମିନାଲ୍ କନସ୍ପିରେସିରେ କୌଣସି ନା କୌଣସି ଗୋଟେ ମନ୍ତ୍ରୀଙ୍କର ଭୂମିକା ବିଷୟରେ ଆସୁଛି କିଛି ଅଭିଯୋଗ ଆସୁଛି ତଦନ୍ତ ମଧ୍ୟ ଆସୁଛି କିଛି କଥା ମଧ୍ୟ ଆସୁଛି তেম সি গোটাই তদন্ত মুক্ত হওয়া দরকার সে কতবে তদন্ত মুক্ত হয়ে পে পুলিশ কতবে তায় তদন্ত মুক্ত করে কাম করে পার যদি সি মন্ত্রী পদুর চাল যাতে মন্ত্রী পদরে রয়েছে জন লোক গোটে স্থানীয় পুলিশ নির্ভয় ভাবে তাঁক তদন্ত করে পাব কারণ রাজ্য পুলিশ সেইটা এটা যদি গোটা কেন্দ্রীয় সংস্থা ইনকারি করথা যদি সিবিআই ইনকোয়ারি করেন তার আবশ্যকতা না কিনা সি আপে আসবন किंतु ए गटे राज्य पोलिस करूची गरुटी गएर निश्चित क्रिमिनल कंस्पिरेसी रे तांकर भूमिका अछि ना नै एटा गोटा तदन दरकार किपर एटा तदन तदप नम्बर वान् एक आज ता प्रकाश मिश्र जोटा कहिले मोर खाली गोटे कथा जान् कथा तर मृत्युकालीन जमानबन्दी अदि मृत्युकालीन जमानबन्दी अृत्युकालीन जमानबन्दी आधारले जो ना अछि যুক্ত বিৰোধী কাৰ্যানুষ্ঠান আৱশ্যকতা ৰূপ বাবু আপোনালোক যাবি যে বিকাশ জেনা ইয়াৰ পূৰ্বে আপোনাৰ দলৰ কৰ্মীক হত্যা কৰলা দিন সন্ধিয়া বেলেগ হত্যা কৰাৰণ লোকে দেখিলে জানিলে পুলিচ কু অৱগত কৰো সেতবে সহকর্মী পুলিশ গিরফ করা মুখ্য অভিযুক্ত ছাড়িদ

देखु जदि सरपंच विकास जेना हत्या कौला विकास जेना हत्या ये कारण प्रधानमंत्री आवास योजन जो भाई भाव दुर्नीति से दुर्नीति प्रसंग को विकास जेना और कुलमणि बराल समस्त एक कथा को उठे थे दुर्नीति क्या विरोध विरोध में आक्षेप आसला सरपंच ब्लक चेयरमैन पूर्वतन ब्लक चेयरमैन स्पष्ट भाव जो कथा बाबू कहिले जे मृत्यु जमानबंदी कथा जे डाइंग डिक्लेरेशन कथा एवं प्रकाश मिश्र आज कहले आज मीडिया शुणिक प्रेजेंस रे तांकर पिला माने कहिले जे आमो बापा ए एका ना कहिले ना कहिला तो बहुत लोक हॉस्पिटल रे थिले तेनु ताकू गोटे मृत्युवरण जमानबंदी भाबरे भारतीय डिक्लेरेशन भाबरे पोलिस व्यवहार काहे की करू नाही ବାରମ୍ବାର ଲୋକଙ୍କ ଉପରେ ହତ୍ୟା କଣ ପାଇଁ ହଉଛି ବିଜୁ ଜନତା ଦଳ ତୃଣମୂଳ କଂଗ୍ରେସ ଭଳି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାଙ୍କୁ ହତ୍ୟା କରିବା ପାଇଁ କାହିଁକି ଚେଷ୍ଟା କରୁଛି କାହିଁକି ଦୁଇ ହଜାର ଉଣେଇଶ ମସିହା ପୂର୍ବରୁ ଉଣେଇଶ ମସିହା ନିର୍ବାଚନର ବର୍ଷେ ପୂର୍ବରୁ ସତର ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଗଲା ସାଧାରଣ ଲୋକ ଭୁଲି ଯାଆନ୍ତୁ ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଉମାନେ ସତକଥାର ସ୍ୱର ଉତ୍ତୋଳନ କରୁଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପୋଲିସ ଏବଂ ତାଙ୍କର ଗୁଣ୍ଡାମାନେ ଯଦି ସାଧାରଣ ଲୋକଙ୍କୁ ହତ୍ୟା କରିବେ ରାଜ ଭାରତୀୟ ଭାରତ ଓଡ଼ିଶାର ସାଧାରଣ ଜନତା ସାଢେ ଚାରି କୋଟି ଜନତା ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଦଳକୁ କଣ ଏଇଥିପାଇଁ ଭୋଟ ଦେଇଥିଲେ ଯେ ଆମକୁ ସୁରକ୍ଷା ନ ମିଳୁ ଏବଂ ଯଦି ଆମେ ସତ କଥା କହିବୁ ତାହେଲେ ଆମକୁ ଜୀବନରେ ମାରି ଦିଆଯାଉ तो भारतीय जनता पात्र स्पष्ट अभिमुख होउची जे जो माने दोषी जो माने दंडित तो होवा कथा मुख्यमंत्री जेतु निजे होम मिनिस्टर दिव्य सिंह मिश्रा किए हिज मिनिस्टर ऑफ स्टेट द कैबिनेट मिनिस्टर ऑफ होम अफेयर्स इज द चीफ मिनिस्टर हिमसेल्फ आयन मंत्री होचंती प्रताप जेना को को आधार रे जो लोककों का केस रोजु जो लोक विगत दुबर्ष हा सिधासळख आक्षेप होऊची दुर्नितीत्या करतार षडयंत्र करुन करु नवीन बाबू तांको त्यापर्यंत कॅबिनेट रे रखी केमती तो बड़ा आश्चर्य कथा माने दिन दहाडे दिन दीन दीपहरे लोकां हत्या करा कथा जी भारतीय जनता पार्टी उठवची या राजनैतिक आक्षेप कुहाव ଆଜ୍ଞା ଯଦି ସାଧାରଣ ଲୋକ ଯିଏ କୌଣସି ରାଜନୈତିକ ଦଳରେ ନଥାଏ ଆର ଟି ଆଇ ଆକ୍ଟିଭିଷ୍ଟ ମାନଙ୍କୁ ଏଠି ହତ୍ୟା କରାଯାଉଛି ଯୋଉଟିଭିଷ୍ଟ ମାନେ ଲେଖୁଛନ୍ତି ସତ କଥା ବାହାର କରୁଛନ୍ତି ତାଙ୍କୁ ହତ୍ୟା କରାଯାଉଛି ଇଏ କିଭଳି ଶାସନ ଯୋଉ ଶାସନର ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ନିଜେ ତାର ନେତୃତ୍ୱ ନଉଛନ୍ତି ବଡ଼ ବଡ଼ କଥା କହିକରି ସମ୍ବିଧାନରେ ଅହିଂସା ଶବ୍ଦକୁ ବ୍ୟବହାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖୁଛନ୍ତି ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ରିଜଲ୍ୟୁସନ୍ ହେଉଛି ଅହିଂସା ନେଇକରି ଅହିଂସା କଥା କହୁଥିବା ଦଳ ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିଂସାର ବାତାବରଣ ସାରା ଓଡ଼ିଶାରେ ତିଆରି କରିଛନ୍ତି ହିଂସାର ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି ଆଜି ସ୍ପଷ୍ଟ ଭାବରେ ଏ କଥାକୁ ରାଜରାସ୍ତାକୁ ଓହ୍ଲାଇକିରି ସାଧାରଣ ଲୋକଙ୍କୁ ସହିତ ତାଙ୍କର ଆବେଗପୂର୍ଣ୍ଣ କଥାକୁ ଲୋକଙ୍କ କଥାକୁ

ଏଭଳି ହତ୍ୟାକାଣ୍ଡ ଉପରେ ଯେତେବେଳେ ନିଜର କ୍ୟାବିନେଟ୍ର ମନ୍ତ୍ରୀଙ୍କ ନାଁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିଛି ସରକାରଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର ଯାହା ସାଧାରଣ ଲୋକଙ୍କ ମନରୁ ସନ୍ଦେହ ଦୂର କରିବ ଯେ ପ୍ରକୃତରେ ସରକାର ଅହିଂସାର କଥା କହୁଛନ୍ତି ଅହିଂସାର ଗାତା କଥା ବି କହୁଛନ୍ତି ନାଇଁ ସରକାର ତ ଅହିଂସାର କଥା କହୁଛନ୍ତି ଅହିଂସା ନାଁରେ ହିଂସା ହେଉଛି ଆଙ୍କର ମୂଳମନ୍ତ୍ର ନବୀନ ବାବୁ ନିରବ ତାଙ୍କର କିନ୍ତୁ ଇଙ୍ଗିତରେ ସାରା ଓଡ଼ିଶାରେ ଏ କାମ ଚାଲିଛି ଆର୍ଟିଆଇ ଆକ୍ଟିଭିଷ୍ଟ ହୁଅନ୍ତି କି ସେ ନୟାଗଡ଼ର ପରି କଥା ହେଉ କି ସେ ମାଧବୀଲତା କଥା ହେଉ କି ଇତିଶ୍ରୀର କଥା ହେଉ ଆଜି କୁଳମଣି ବରାଳଙ୍କ କଥା ହେଉ କେଉଁ କ୍ଷେତ୍ରରେ ସେମାନେ ନ୍ୟାୟ ପାଇଛନ୍ତି ବା ତାଙ୍କ ପରିବାର ନ୍ୟାୟ ପାଇଛନ୍ତି ନା ଓଡ଼ିଶାବାସୀ ଦେଖିଛନ୍ତି ପୋଲିସ ସ୍ପଷ୍ଟ ଭାବରେ ତା'ର ଦାୟିତ୍ୱବୋଧକୁ ନେଇ কাজ না সরকার কিছু স্পষ্ট নীতি অরকার এটি কিছু যজু জনতা দলর সভ্য নরই বে এইভাবে ভাবে ঘটনা ঘটব ঠিক সেইভাবে ভাবে সারা ভারতবর্ষের বিজেপি মধ্যে করেছি যে লোক অপরাধ যিটফণ্ডে বাঁধি হয়ে থাকব সে যদি তাঁর দল সে মুক্ত বর্তমান ভারতবর্ষ কো ওষা সবুড়ে আজি সাধারণ লোক ঘোর দুর্দিন ভিতরে অছন্তি যে তাঁকর ধন জীবন সুরক্ষিত নুহে তেমন এ কথা কু আজ দিনের রববাব ভি বরিষ্ঠ লোক মানে আগক আসা পড়ব এ রাজনৈতিক মুদা নুহে হত্যাকাণ্ড এবং পুলিশ যেতবে ডাই ডারেসন না। তা ব্যবহার করু না এঁথু অনুমেয় যে সরকার যে বৰ্তমান সময়ে কোৱা যাওঁ যে ৰাজনৈতিক দল হুন সূচনা ধিকাৰ কৰ্মী কিৰ অপাৰগতা কথা চৰকাৰী ভ্ৰষ্টাচাৰ ব্যৱচাৰ কথা সমস্ত সামনা আনিব এই কথাৰে যথাৰ্থ অধ্যমৰে গণতন্ত্ৰ সুদৃঢ় হব আৰু সক্ষম হব কিন্তু যিয়ে বিৰোধ কৰিব মৃত্যু মুখক যাব পাৰিব তাৰ উপৰি আক্ৰমণ হ'ব তাৰ উপৰি হত্যা হ'ব আজি বিজেপি উপগ্ৰেছ উপৰ হ'ব কালি বিজেপি কংগ্ৰেছ তাৰ ভিতৰত বিজেডি উপ আক্ৰমণ কৰিবটনা গণতন্ত্ৰ পাই কেক আজ্ঞা এইটো এইভাৱে গোটেই বাণ গণতন্ত্ৰ খালী নুহে পূৰা মানৱ অধিকাৰ প্ৰত্যেক আইন ব্যৱস্থা প্ৰত্যেক গোটেই বিপদ কাংকি মই কওঁ ৰাজ্যৰে যোন ভা বাণ সৃষ্টি হ'ব

আপোনাৰ ভাবন্ত যদি নিৰ্বাচন পাঠি আছো এই অৱস্থা কম হ'ব এই ভয়ংকৰ পাৰ্ছিতি দৃষ্টিৰু এই যি ঘটনা যোন ঘটনা কোনো আমি আলোচনা কৰোঁ মাহঙা ঘটনা মাহঙা ঘটনা গোটেই ভাৰি চিম্বলিক কেছ মাহঙা ঘটনাৰে ঠিক পুলিচ কিছু লোক গিৰাফ কৰিছে কিন্তু আধাৰ সবুঠু বৰ কথা হ'ব এইটাই কাহ দৰকাৰ এই ঘটনাৰে গোটেই ক্ৰিমিনাল কনস্পিৰেচি অঁ মন্ত্ৰীকৰ এতিয়া ষড়যন্ত্ৰ অঁ না নাই ମନ୍ତ୍ରୀ ସେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତା ତ ଗୋଟେ ମୁକ୍ତ ହେବା ଦରକାର କିଏ କରିବ ତାକୁ ଏଇ କଥାଟା କିପରି ଭାବରେ ହେବ ଆଜ୍ଞା ମୁଁ ସେଇ ହାରମ୍ବାର କହୁଛି ଯେ ଏଇ କ୍ରିମିନାଲ୍ କନସ୍ପିରେସି ଆଙ୍ଗଲଟାକୁ ପୋଲିସ ଇନକ୍ୱାରି କରୁଛି କି କାହିଁକିନା ଗୋଟାଏ ଘଟଣା ଯଦି ଭଲ ଭାବରେ ତଦନ୍ତ ହୁଏ ଏବଂ ଯେତେ ବଡ଼ ଅଧିକାରୀ ବଡ଼ ରାଜନୈତିକ ଅଧିକାରୀ ହୁଅନ୍ତୁ ଯେତେ ଯଦି ତାଙ୍କ ବିରୁଦ୍ଧରେ ଠିକ ଭାବରେ ମାମଲା ହୋଇପାରିଲା ଏଇଟା ଗୋଟେ ମେସେଜ ସାରା ରାଜ୍ୟକୁ ଯାଏ গোটেই উদাহৰণ সৃষ্টি কৰিব যি উদাহৰণ চৰকাৰৰ স্বচ্ছ নিৰ্ভল ভাৱমূৰ্তি কোনো আনিব তাৰপিছত দৰ্শক বন্ধু মহাৰ ডবল মৰ্ডৰ হত্যা ঘটনাৰে তেৰ নম্বৰ অভিযুক্ত ভাৱে যেতিয়া মন্ত্ৰী প্ৰতাপ জেনা আছিল এতিয়া যিয়ে ব্লক চেয়াৰমান পূৰ্বত ব্লক চেয়াৰমন অধ্যক্ষ ভিকাৰী স্বাই পু পঞ্চান প্ৰফুল্ল বিস্ৱা যিয়ে অৰপঞ্চ স্বামী আৰু তাই ସେମାନେ ମୁଖ୍ୟ ଅଭିଯୁକ୍ତ ଥିବା କଥା ପରିବାର ଲୋକେ ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି ଏ ପର୍ଯ୍ୟନ୍ତ ପୋଲିସ ମାତ୍ର ସାତ ଜଣଙ୍କୁ ଗିରଫ କରିଛି ତା ଭିତରୁ ଯେଉଁ ପାଞ୍ଚ ଜଣଙ୍କ ନାଁ ଏଫ୍ଆଇଆରରେ ଅଛି ୟା ଭିତରେ ମଧ୍ୟ ଯିଏ ଅଭିଯୁକ୍ତ ଅଛି ସେ ମଧ୍ୟ ପୁରା ସ୍ୱୀକାରୋକ୍ତି କରିଛି କିନ୍ତୁ ସେ ସ୍ୱୀକାରୋକ୍ତିରେ ପୂର୍ବରୁ ମଧ୍ୟ କୁଳମଣି ବରାଳଙ୍କ ପକ୍ଷରୁ ଏଫ୍ଆଇଆର୍ ଦିଆଯାଇଛି ଯେଉଁଥିରେ ଭିନ୍ନ କଥା କହୁଛି ଏସବୁ ଘଟଣା ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଡୁଆଖି ସୂତା ଭିତରେ ଛନ୍ଦି ଦେଉଛି যদি সরকার তাঁর আভিমুখ্য স্পষ্ট করা দরকার গান্ধীবাদী অহিংসা কথা সরকার ডিডিম পিটু থাকলে মন্ত্রী প্রতাপ যে নিজে আইন মন্ত্রী সে দায়িত্বের বেড়ে তা পুলিশ তদন্ত করে পাব কি যদি সে দোষী থাকে তাঁর উপরে কার্যানুষ্ঠান গ্রহণ করি এ প্রশ্ন বর্তমান সময়ের বড় প্রশ্ন হয়ে সৃষ্টি হয়েছে এবং আজ বিজেপি নেতা তথা পূর্বতন পুলিশ ডিজি প্রকাশ মিশ্র পুলিশ চাপে সন্দেহ ঘের তদন্ত রাজ্য ଯେତେବେଳେ ମରିଥିବା ମଣିଷ ତାର ମୃତ୍ୟୁକାଳୀନ ଜମାନବନ୍ଦୀ କଥା ପରିବାର ଲୋକେ କହୁଛନ୍ତି ତାଙ୍କୁ ଗୁରୁତର ସହ ନେବା ସହିତ ପୋଲିସ ମଧ୍ୟ ଏହି ଘଟଣାରେ ପୁଙ୍ଗାନୁପୁଙ୍ଗ ତଦନ୍ତ କରି ଗୋଟିଏ ସଫଳତାର ଶୀର୍ଷରେ ପହଞ୍ଚିବା ଦରକାର ଯାହାକି ଆଗାମୀ ଦିନରେ ଏଭଳି ରାଜନୀତିକ ଆକ୍ରୋଶ ହିଂସା हत्याकाण्ड रूप न नदेब यतिप्रति सरकार दरकार आम सहित आलोचन सामेल हुन्छ भृगु बक्सिपत्र विजेपि पी विजेपि नेता कङ्ग्रेस र निकुंज पसायत आम सहित जोड़ी जोडिए कङ्ग्रेस नेतावि दास आम सहित जोड़ी जोडिए वरिष्ठ साम्बादिक तपाईँ आपसु बहुत बहुत धन्यवाद आलोचन सामल होइन ए आगामी दिन दिनले डबल मर्डर घटार मंत्री प्रताप जेना सम्पृक्ति कन् रे कार्नुष्ठान कि नै यहाँ रह्यवासी नजर तेह्र आलोचनाको एउटा रकुछु अधिक खबर अर्गस न्यूज नमस्कार